ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଖବର ନେଇ ଆସିଛି, ଯାହା ଜଣେ ବନ୍ଧୁ, ଆମମାନଙ୍କର ପ୍ରିୟ ବନ୍ଧୁ, ସେ ତାଙ୍କର ନିଜର ପରିବାରକୁ ହଜାଇ ଦେଇଛି। ନିଜର ସ୍ତ୍ରୀ, ନିଜର ପୁଅ ସମସ୍ତେ ତାଠୁ ପଳେଇ ଯାଇଛନ୍ତି। ସେ ଲାଗି ସେ ବହୁତ ଦୁଃଖ ପ୍ରକାଶ କରୁଛି। 7/12/2021 ଦିନ ସେମାନେ ହଜି ଯାଇଛନ୍ତି। ସେମାନେ ଘରୁ ପଳେଇ ଯାଇଛନ୍ତି, ତା ପୁଅ, ତା ଝିଅ, ତା ସ୍ତ୍ରୀ। ସେଇ ଲାଗି ସେ ବହୁତ ହଇରାଣରେ ପଡ଼ୁଛି। ଆପଣମାନେ ସାହାଯ୍ୟ କରନ୍ତୁ। ସେ ହେଉଛି ଆମ ମୟୂରଭଞ୍ଜର ଲୋକ। ତାଙ୍କ ଘର ହେଉଛି ଏଟ୍ ହେଉଛି ଅମିର୍ଦା, ଆଉ ପୋଷ୍ଟ ହେଉଛି ପୁରୀଖୁଣ୍ଟା, ବେତନଟି ପୋଲିସ ଷ୍ଟେସନ, ବେତନଟି, ମୟୂରଭଞ୍ଜ, ଓଡ଼ିଶା। ସେ ବହୁତ ଦିନ ଆଗରୁ ସେ ପାରାଦ୍ୱୀପ ବନ୍ଦରରେ କାମ କରୁଥାଏ। ତ ସେଠି ତାଙ୍କର ସ୍ତ୍ରୀ, ପୁଅ, ଝିଅ ସହିତ ସେ ହସ ଖୁସିରେ ରହୁଥାଏ। ସେଠି ଯେତେବେଳେ ସେ ବହୁ ବର୍ଷ ଧରି ରହିଲା, ସେ ଝିଅ ବି 28 ବର୍ଷ ଖଣ୍ଡେ ହେଇଗଲାଣି। ତ ଏ ଘଟଣା ହେଉଛି, ଯେତେବେଳେ ସେ ଅଫିସକୁ ଯାଇଥିଲା କାମ କରିବାକୁ, ସେତେବେଳେ ତା ସ୍ତ୍ରୀ, ସେ ଝିଅ ଯମୁନା ସରେନ, ଆଉ ତାର ସ୍ତ୍ରୀର ନାମ ହେଉଛି ବାଲି ସରେନ, ଆଉ ସେମାନେ ସେ ଘରୁ ପଳେଇ ଯାଇଛନ୍ତି। ସେ ଅଫିସରୁ ଆସିକି ଦେଖିଲା ବେଳକୁ ଘରେ କେହି ନାହାନ୍ତି। ଘରେ ଯେତିକି ବାକ୍ସ ଅଛି ସବୁ ଖୋଲା ଅଛି ଏବଂ ସବୁ ଟଙ୍କା ପଇସା ନେଇକି ପଳେଇ ଯାଇଛନ୍ତି, ଆଉ ଆଲମିରା ଫାଲମିରା ସବୁ ଯେତିକି ସାମାନ ଥିଲା ସବୁ ନେଇକି ପଳେଇ ଯାଇଛି, କିନ୍ତୁ ଘରେ କେହି ନାହାନ୍ତି। ତାପରେ ପୁଅ ବି ଥିଲା ଅଲଗା ଜାଗାରେ, ତାକୁ ଫୋନ୍ କରିକି କହିଥିଲା, କିନ୍ତୁ ସେ ପୁଅ ବି ପରେ ପରେ ତାଙ୍କ ମା ସହିତ ନା ତାଙ୍କ କାହା ସହିତ ସେ ପଳେଇଲା। ସିଏ ବି ଆଉ ଘରକୁ ଆସିଲା ନାହିଁ। ସେ ଲାଗି ସେ ବ୍ୟକ୍ତି ଜଣ, ସେ ତାଙ୍କ ନାଁ ହେଉଛି ରୂପାଇ ସରେନ, ଆଉ ସେ ବହୁତ ଦୁଃଖ ପ୍ରକାଶ କରୁଛି। ଏବେ ସେ ଥାନାରେ ବି, ପାରାଦ୍ୱୀପ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦେଇଛି। ସେଠି ତାର ସେଇ ଏଫଆଇଆର୍ କର୍ଣ୍ଣପାତ କେହି କରୁନାହାନ୍ତି କି କେହି ଶୁଣୁନାହାନ୍ତି। ଆଉ ସେଥିଲାଗି ସେ ସୋସିଆଲ ମିଡ଼ିଆ ତରଫରୁ ଜଣାଇବାକୁ ଚାହୁଁଛି ଯେ ସେ ଏଇ ସୋସିଆଲ ମିଡ଼ିଆ, ମାନେ ଏଇ ସ୍କ୍ରିନ୍ରେ ତାଙ୍କ ଫଟୋଟା ଦେଖେଇ ଦେଉଛି। ଆପଣମାନେ ଏଇ ଫଟୋ ଦେଖିକି ଜାଣିପାରିବେ ଏମାନେ ହେଉଛନ୍ତି ତାଙ୍କର ପରିବାର। ଏବଂ ସେ କହିବା ଅନୁସାରେ ତାର ଯେଉଁ ଯମୁନା ସରେନ, ତାର ଡଟର, ସିଏ ଭଦ୍ରକ କି ଜଗତସିଂହପୁର କି ଯାଜପୁର ଏଇ ଭିତରେ ଏଇ କଲେଜ, ସେଠି କଲେଜରେ ମାନେ ଅଧ୍ୟାପକ ଅଛନ୍ତି ବୋଲି ସିଏ କହୁଛି, କିନ୍ତୁ ସେ ଡିଟେଲ୍ କହିପାରୁନି। ଆଉ ସେ ରୂପା ସରେନର ନମ୍ବରଟା ତଳେ ମୁଁ ସ୍କ୍ରିନ୍ରେ ଦେଇଦେଉଛି, ସେଇଟା ସହିତ ଆପଣ ଯୋଗାଯୋଗ କରିବେ। ଯଦି ଏ ବ୍ୟକ୍ତି ତାଙ୍କର ପରିବାରକୁ ଦେଖିଥିବେ କି ଆପଣ ସେମାନଙ୍କୁ ପାଇବେ, ରୂପା ବାବୁକୁ ଫୋନ୍ କରିକି କହିବେ। ଏବଂ ଯେଉଁ ବ୍ୟକ୍ତି ରୂପା ବାବୁଙ୍କୁ ଏ ବ୍ୟକ୍ତି ସମ୍ବାଦ ଦେବ କି ଏ ଖବର ଜଣାଇବ, ତାକୁ 10,000 ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା କରିଛି। ଏବଂ ଯିଏ ବ୍ୟକ୍ତି ଅଥବା ଯିଏ ବ୍ୟକ୍ତି ନେଇଛି, ସେ ତାର ସ୍ତ୍ରୀ ଯାହା ସହିତ ପଳେଇଛି କି ତାକୁ ଯଦି ଧରେଇ ପାରିବେ, ତାହେଲେ ସେ 50,000 ଟଙ୍କା ମଧ୍ୟ ତାକୁ ପୁରସ୍କାର ଘୋଷଣା କରିଛି। ଏବଂ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ରୂପା ବାବୁକୁ ଟିକେ ସାହାଯ୍ୟ କରନ୍ତୁ, ଯେହେତୁ ସେ ଏବେ ଏକା ଅଛି। ସେ ଏକା ରୋଷେଇ କରୁଛି, ରୋଷେଇ ଘର କାମ କରୁଛି, ତାପରେ ଅଫିସ୍ ଯାଉଛି, ଅଫିସରୁ ଆସୁଛି, ମାନେ ବହୁତ ଏମିତି ହଇରାଣ ହେଉଛି। ଏକା ରହିଲେ କେତେ ହଇରାଣ ହେବ। ତାର ପରିବାର ବୋଲି ଏବେ କିଛି ନାହିଁ, ସେ ନିଃସହାୟ ଅବସ୍ଥାରେ ଅଛି। ସେଥିପାଇଁ ଏଇ ବ୍ୟକ୍ତି ଜଣକୁ, ମାନେ ଏଇ ରୂପା ବାବୁକୁ ତାଙ୍କର ପରିବାର ବର୍ଗ ଯିଏ ନେଇଛି, ତାକୁ ତାଙ୍କ ଠିକଣା, ମାନେ କେଉଁଠି ରହୁଛନ୍ତି ସେମାନେ, ସେ ଠିକଣା ସେ ଜାଣିବାକୁ ଚାହୁଁଛି। ଏବଂ ଯିଏ ବ୍ୟକ୍ତି ଯଦି ନେଇଛି ତାକୁ ଫେରାଇ ଦିଅ, ସେଥିପାଇଁ ସେ ପୁରସ୍କାର ମଧ୍ୟ ସେ ଦେବ। ଆଉ ଏଇଟା ହଉ, ଏଇଟା ହିଁ ଖବର, ଏଇଟା ହିଁ ସୋସିଆଲ ମିଡ଼ିଆ ତରଫରୁ, ଯେହେତୁ ସେ ମୋତେ ଆବେଦନ କରିଥିଲା କି କହିଥିଲା ଯେ ଟିକେ ମୋତେ ସାହାଯ୍ୟ କରିବା ପାଇଁ, ସେଇ ଲାଗି ମୁଁ ଆପଣମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ରୂପା ବାବୁକୁ ସାହାଯ୍ୟ କରନ୍ତୁ। ସେ ବ୍ୟକ୍ତି ଜଣେ ନିଃସହାୟ ଅବସ୍ଥାରେ ଅଛି, ବହୁତ କଷ୍ଟରେ, ବହୁତ ହଇରାଣରେ ଅଛି। ଆଉ ଏତିକି କହି ମୁଁ ଏଇ ସାନ୍ତା ଆରସି ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଁ ହିଁ ଲକ୍ଷ୍ମଣ ମୁର୍ମୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ଜୟ ଜୋହାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।